ପଞ୍ଚଭୂତରେ ଲୀନ ହେଲେ ଶହୀଦ ସୀତାରାମ ମୁର୍ମୁ। ନିଜ ପୈତୃକ ଗ୍ରାମ ମୁକ୍ତାଝରିରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦଙ୍କ ମରଶରୀରକୁ ଅସମ୍ମାନ କରିଥିବା ଅଭିଯୋଗରେ ପରିବାର ପକ୍ଷରୁ ମରଶରୀରକୁ ଗ୍ରହଣ କରାଯାଇନଥିଲା। ଆମର ସୀତାରାମ ମୁର୍ମୁ ଥିଲେ ବହୁତ ହି ବାହାଦୁର ଲୋକ ଥିଲେ। ତାଙ୍କର ମାନେ ଓଡ୍ରାଫର ଯେଉଁ କାମ ଯେଉଁ ସାହସ ତାର ମାନେ କିଛି କମ୍ପାରିଜନ ନାହିଁ। 500 ଉର୍ଦ୍ଧ ଲୋକଙ୍କର ଜୀବନ ସେ ବଞ୍ଚାଇଥିଲେ ତାଙ୍କର ପୁରା କାର୍ଯ୍ୟକ୍ରମରେ। ଏଇଟା ବାହାଦୁରତର ହିଁ ତାଙ୍କର ଗୋଟେ ପରିଣାମ ସ୍ୱରୂପ ଯେଉଁ ସେଦିନର ଯେଉଁ ଇନ୍ସିଡେଣ୍ଟ ଭିତରେ ତାଙ୍କର ମାର୍ଟିୟରଡମ୍ ପ୍ରାପ୍ତ କରିଛନ୍ତି। ଗୋଟେ ମାନେ ଏଇଟା ଆମର ରାଜ୍ୟ ଦେଶର ସେବା ପାଇଁ ଗୋଟେ ସର୍ବୋଚ୍ଚ ସୁପ୍ରିମ୍ ସାକ୍ରିଫାଇସ୍ କରାଇଛନ୍ତି ତାଙ୍କର ତାଙ୍କ ପରିବାର ଲୋକ। ତଥାପି ମୁଁ ତାଙ୍କ ଘର ଲୋକଙ୍କୁ ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୁଲିସର ଆମର ପିଲା ସୀତାରାମ ମୁର୍ମୁ ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ ସେଇଟା ପାଇଁ ଆମେ ସବୁ ଯେଉଁ ଷ୍ଟେପ୍ସ ଅଛନ୍ତି ନିଆଯାଉଛନ୍ତି। ମୃତ ସୀତାରାମଙ୍କୁ ଶହୀଦ ଘୋଷଣା କରିବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଥିଲା। ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖିଲାରୀଙ୍କ ସମେତ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ବିଡ଼ିଓ ତହସିଲଦାର ପହଞ୍ଚି ପରିବାର ସଦସ୍ୟଙ୍କ ସହ ଆଲୋଚନା ପରେ ମୃତଦେହ ଗ୍ରହଣ କରିବା ସହ ଏକ ବିରାଟ ପଟୁଆରରେ ଶୋକାକୁଳ ପରିବେଶରେ ସ୍ୱର୍ଗତ ସୀତାରାମଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମୁକ୍ତାଝରିରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।